ଫ୍ରେଣ୍ଡସ୍, ସାରା ପୃଥିବୀ ଏବେ ବାୟୁ ପ୍ରଦୂଷଣ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ। ଆଇକ୍ୟୁ ଏୟାର କ୍ୱାଲିଟି ରିପୋର୍ଟରେ ଉଲ୍ଲେଖ ଅଛି, ପୃଥିବୀର 30ଟି ପ୍ରଦୂଷିତ ସହର ଭିତରୁ 22ଟି ସହର କେବଳ ଭାରତର। ବିଭିନ୍ନ କାରଣ ମଧ୍ୟରେ ବିଶେଷ କରି ପାୱାର ପ୍ଲାଣ୍ଟ ହେଉ, କଳକାରଖାନା ହେଉ ଅଥବା ଯାନବାହନରୁ ନିର୍ଗତ ହେଉଥିବା ବିଷାକ୍ତ ଧୂଆଁ ବାୟୁମଣ୍ଡଳକୁ ଅଧିକରୁ ଅଧିକ ପ୍ରଦୂଷିତ କରିଥାଏ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, State of Global Air Report ତରଫରୁ 2019ରେ ଯେଉଁ ଡେଟା ରିଲିଜ୍ ହୋଇଥିଲା, ସେଥିରେ କୁହାଯାଇଛି ବର୍ଷକୁ ପାଖାପାଖି 1.7 ମିଲିୟନ ଲୋକ ଭାରତରେ ବାୟୁ ପ୍ରଦୂଷଣ ଯୋଗୁଁ ମୃତ୍ୟୁବରଣ କରିଥାନ୍ତି। ଦିନକୁ ଦିନ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଥିବାରୁ ମୁମ୍ବାଇର ଜଣେ ଯୁବ ଆର୍କିଟେକ୍ଟ ପ୍ରଦୂଷିତ ବାୟୁରେ ଥିବା କାର୍ବନ ଏମିସନ୍ସକୁ ଅପସାଇକ୍ଲିଂ କରି କିପରି ଟାଇଲ୍ସ ପ୍ରସ୍ତୁତ କରୁଛନ୍ତି, ଆଜି ଏହି ଭିଡ଼ିଓଟିରେ ଜାଣିବାକୁ ପାଇବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଶାନ୍ତ, ଲରେନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭାରତରେ ପ୍ରଥମ ଥର ପଲ୍ୟୁଟେଡ୍ ଏୟାରକୁ ବ୍ୟବହାର କରି ଟାଇଲ୍ସ ପ୍ରସ୍ତୁତ କରିବାର ଇନୋଭେଟିଭ୍ ଆଇଡିଆ ଏହି ଯୁବ ଆର୍କିଟେକ୍ଟଙ୍କ ମନରେ ଆସିଥିଲା। ଏହାଙ୍କ ନାମ ହେଉଛି ତେଜସ ସିନ୍ଦଲ। ତେଜସ ସିନ୍ଦଲ ମୁମ୍ବାଇ ୟୁନିଭର୍ସିଟିରୁ ଆର୍କିଟେକ୍ଚରରେ ଡିଗ୍ରୀ ହାସଲ କରିବା ସଙ୍ଗେ ସଙ୍ଗେ ଏ ଏ ସ୍କୁଲ ଅଫ୍ ଆର୍କିଟେକ୍ଚର, ଲଣ୍ଡନରୁ ମାଷ୍ଟର ଶିକ୍ଷା ଗ୍ରହଣ କରିଥିଲେ। ତାଙ୍କର ବାୟୋମିମିକ୍ରି ଡିଜାଇନ ଉପରେ ବହୁତ ଆଗ୍ରହ ଥିଲା। ବାୟୋମିମିକ୍ରି କ'ଣ, ଚାଲନ୍ତୁ ଜାଣିବା। ପୃଥିବୀରେ ଥିବା ଅର୍ଗାନିଜିମ୍ସ ମାନେ ନ୍ୟାଚୁରାଲ ତରିକାରେ ସର୍ଭାଇଭ୍ କରିଥାନ୍ତି। ଏହିମାନଙ୍କ ଠାରୁ ଇନ୍ସପାଇରେସନ ନେଇ ଏମାନଙ୍କ ମଡେଲକୁ ଆପ୍ଲାଏ କରି ବଡ଼ ବଡ଼ ପ୍ରୋବ୍ଲେମ୍ସକୁ ସଲ୍ଭ କରିବା ହେଉଛି ବାୟୋମିମିକ୍ରି। ବାୟୋମିମିକ୍ରି ଉପରେ ନେକ୍ସଟ ଟାଇମ୍ ମୁଁ ଆଉ ଗୋଟିଏ ଅଲଗା ଭିଡ଼ିଓ ବନେଇବି। 2016ରେ ତେଜସ ସିନ୍ଦଲ ବୋଷ୍ଟନ ବେସ୍ ଷ୍ଟାର୍ଟଅପ୍ ଏୟାର ଇଙ୍କର ଗୋଟିଏ ଭିଡ଼ିଓ ଦେଖିଥିଲେ। ପଲ୍ୟୁଟେଡ୍ ଏୟାରରୁ କିପରି ଇଙ୍କ ତିଆରି ହୋଇପାରିବ, ସେ ବିଷୟରେ ସେ ଜାଣିବାକୁ ପାଇଥିଲେ। ଭିଡ଼ିଓଟି ଦେଖିବା ପରେ ସେ କିଛି ନୂଆ କରିବାର ଲକ୍ଷ୍ୟ ନେଇ ଏୟାର ଇଙ୍କର ଫାଉଣ୍ଡରକୁ ଭେଟିଲେ। ସେଠାରେ କିଛି ଏକ୍ସପେରିମେଣ୍ଟ କଲା ପରେ ଏୟାର ଇଙ୍କର କୋଲାବୋରେସନରେ ସିନ୍ଦଲ 2019ରେ କାର୍ବନ କ୍ରାଫ୍ଟ ଡିଜାଇନର ପ୍ରତିଷ୍ଠା କଲେ। ଏହି ଆର୍କିଟେକ୍ଚର ଫାର୍ମ ଗୋଆରେ ରହିଛି। ଏଠାରେ ପ୍ରଦୂଷିତ ବାୟୁରୁ କ୍ଷତିକାରକ ଉପାଦାନକୁ ବାହାର କରି ସିମେଣ୍ଟ ଓ କିଛି ପ୍ରାକୃତିକ ସାମଗ୍ରୀର ମିଶ୍ରଣରେ ହାଇଡ୍ରୋଲିକ୍ ପ୍ରେସ୍ ମେସିନ୍ ଦ୍ୱାରା କାର୍ବନ ଟାଇଲ୍ ପ୍ରସ୍ତୁତ କରାଯାଏ। ଏହି ଟାଇଲ୍ସ ଗୁଡ଼ିକ ସମ୍ପୂର୍ଣ୍ଣ ହ୍ୟାଣ୍ଡକ୍ରାଫ୍ଟେଡ୍ ଅଟେ ଓ ଏହାର ମୂଲ୍ୟ ପର୍ ସ୍କୋୟାର ଫୁଟକୁ 190 ଟଙ୍କା। ସବୁଠୁ ବଡ଼ କଥା ହେଉଛି, ଗୋଟିଏ କାର୍ବନ ଟାଇଲ୍ ପ୍ରସ୍ତୁତ ହେଲେ ପାଖାପାଖି 30,000 ଲିଟର ଏୟାର ପ୍ୟୁରିଫାଏ ହୋଇଥାଏ, ଯାହାକି ଜଣେ ବ୍ୟକ୍ତିର ଗୋଟିଏ ଦିନର ଶୁଦ୍ଧ ବାୟୁ ସହ ସମାନ। ତେଜସ ସିନ୍ଦଲଙ୍କର ଏହି ଇନୋଭେଟିଭ୍ ପଦକ୍ଷେପ ନିଶ୍ଚିତ ରୂପେ କ୍ଲାଇମେଟ୍ ଚେଞ୍ଜ ଓ ଏୟାର ପଲ୍ୟୁସନକୁ କିଛି ମାତ୍ରାରେ ରୋକିପାରିବ ବୋଲି ଆଶା କରାଯାଏ। I Hope ଭିଡ଼ିଓଟି ପସନ୍ଦ ଆସିଥିବ। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଖୁବ୍ ଶୀଘ୍ର ଫେରିବି କିଛି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ। ରହୁଛି, thank you.